ସାଙ୍ଗମାନେ ମୁଁ ଆପଣମାନଙ୍କର ଓଡ଼ିଆ ବହୁଦୀପ୍ତି। ଆଜି ଆସନ୍ତୁ ଆମେ କେତେ ସାରା ଖାଇବା ଖାଉଛେ ଆଉ କୋଉଠି ଖାଉଛେ ଚାଲନ୍ତୁ ଦେଖିବା। ପଖାଳ ଆମ ଓଡ଼ିଆମାନଙ୍କର ତ ପଖାଳ ଭାରି ପ୍ରିୟ। ସେଥିପାଇଁ ଆମେ ସକାଳୁ ସକାଳୁ ପଖାଳ, ମାଛ ଭଜା, ମାଛ ଚଡ଼ଚଡ଼ା, ଶାଗ ଭଜା, ଆଳୁ ସିମ ଭଜା ସବୁ ନେଇକି ବସିଛୁ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗରେ ସମସ୍ତେ ଖାଉଛୁ। ମୋ ସାନ ଝିଅ ଆଉ ଆମେ ସବୁ ମିଶିକି ଖାଉଛେ। ଶୀତ ପାଗରେ ପଖାଳ ତ ଟିକେ ମାନେ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ତା ସାଙ୍ଗକୁ ଶାଗ ଖରଡ଼ା ଆଉ ମାଛ ଚଡ଼ଚଡ଼ା ବି ବହୁତ ଟେଷ୍ଟ ଥିଲା। ତ ଆମେ ସମସ୍ତେ ମିଶିକି ଖାଉଛୁ ଏଠି। ମୋତେ ମାଛ ଭଜା ବହୁତ ଭଲ ଲାଗେ। କଞ୍ଚା ଲଙ୍କା ସେଥିରେ ଭଲ ଭାବରେ ଟିକେ ଚକଟି ଦେଲି, ଦେଇକି ଭଲ ଭାବରେ ଟିକେ ମିକ୍ସ କରିକି ଆମେ ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିହାତି ଜଣେଇବେ। ତ ଚାଲନ୍ତୁ ଆମେ ଆମର ଖାଇବା ଷ୍ଟାର୍ଟ କରିଦେଇ ସାରିଲୁଣି। ଆପଣମାନଙ୍କୁ ବି ଖାଇବା ପାଇଁ ଇଚ୍ଛା ହେଉଛି ନା? ତ ଯଦି ଖାଇବା ପାଇଁ ଇଚ୍ଛା ହେଉଛି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସମସ୍ତେ ମିଶିକି